षोडशोऽध्याय श्रीसुतोवाच सुत कहन्ति अनुरागे आनंदे मुनिंकर आगे स्वभावे अभिमन्यु सुत तेज विकासे परीक्षित ब्राह्मण वाक्य जन्म काले सुमरी हस्तिना मंडले राज्य आवरी राजा जेते सर्वे खटिले पादगते शत्रुकुजिणी महातेज भोग करई निज राज्य विराट सुता थिला स्नेह जे परीक्षिते देला अति सुंदर रूप कांति ताहार नाम कलावती ताहार गर्भचारी पुत्र धर्मे संपाति परीक्षित कुमार जन्मजय आदि सकल गुणे जे से प्रसिद्धि आनंदे राजा परीक्षित यज्ञ बरिला पुरोहित गंगार तीरे वेदवादी सादिला तिनि अश्वमेधि दक्षिणा देई मन पुरी दिग्विजय विजय करी कलिजुग को एक दिने देखिला बेल बसाने से शूद्र जाति नृप साजे लोह मुसल घेनी विजे अग्रे गो मिथुन को थोई हुंकार नादे प्रहारई ताहाकू देखि नृपमणि तत्क्षणे भुज धरि आनी बंधन कला बाहु बेले से वीर बनी मंडले एमंत सुत मुखु शुणी सौनक आदि जेते मुनि आनंदे होई कृत कृत्य कहती शुण मुनि सुत सौनक वाच केवण हेतु परीक्षित दिग विजय उपगत कली को धरी बाहु बले बंधन कला कि छले स्वभावे शूद्र रूप धरी कपटे नृपलिंगकारी पाद प्रहारिला ताहाकू भसुत कहिबा आंबकू एकୃष्ण कथार सबाणी ए जीव तरे जाहा शुणी शरीरे बही मोह कल्पे जन्म मरणर बिलापे आयुष दिनु दिन तुटे जल जे सने छिद्र घटे क्षुद्र आयुष प्राणीकर अमृत वाक्यम चक्रधर एथि प्राणीक नाश अर्थे मृत्यु पुरुष ए जगते से नुहे कहार आयत करई क्षण क्षणे ग्रस्त से मृत्यु मुखु निस्तारणे हरि भक्ति मन मने गुणे हरि भक्ति सुधा पाने अमृत विनय वचने हरि हरंती दुख सुखे ताहाकू नारायण रखे स्वभावे मंद बुद्धि प्राणी निज आयुष न प्रमाणी निरते मंद कर्म करे तार आयुष ए संसारे अदेहर ई निद्रानाश दिवसे व्यर्थ कर्मे अदेहर ई निद्रानाशी दिवसे व्यर्थ कर्मे ग्रासी एवंत मुनिक प्रसन्ने सुत कहती अवधाने श्री सुतवाच से राजा ऋषि जेते बेले बसिला हस्तिना मंडले से राज ऋषि जेते बेले बसिला हस्तिना मंडले विशेष अर्जुनर नाती राजांक मध्य चक्रवर्ती कली प्रवेश कथा शुणी दिग विजय नृपमणि तार समान नृपवर समर्थ नाहांती समर तार समाने नृपवरे समर्थ नाहांती समरे उत्तम पथरज करी रथे जोड़िला अश्वचारी समतुरंग घन जब के कहूँ शंकर भाव अश्वभूषित अलंकारे रवि उदय कि अंबरे रथ उपरे हीरा ध्वज पुरु बाहार महाराज आदृत चतुरंग बले केतांकु सममहि तले दिग्विजये बाहारिला सबदे भुवन कंपिला सर्वनृपति नहीं पासे मिले उत्तर कुरु देशे भद्रस केतु माल जिणी आगे राउत मध्य जिणी सर्वनृप पुरुष आदि जिणिला सकल संपादी सर्वनृपादी जाचरणे धने खटिले दासपणे केते हे नृपति ता संगे कृष्ण चरित बीणा रंगे पूर्व पुरुषंकर बाणी तोसे ताहार मुख शुणी
ଆତ୍ମାକୁ ରଖିଲେ ଯେ ମନ୍ତେ ଦ୍ରୋଣ କୁମର ଶସ୍ତ୍ରାଘାତେ କୃଷ୍ଣ ପାଣ୍ଡବ ବନ୍ଧୁଗଣେ ଭକ୍ତି କୃଷ୍ଣର ଯେ ଚରଣେ ଦୁସ୍ତର ବ୍ରହ୍ମସର ବାଣୀ ଉଦର ଚକ୍ର ଦୁସ୍ତର ବ୍ରହ୍ମସର ବାଣ ଉଦର ଚକ୍ର ସଂହାରଣ ଶୁଣି ସନ୍ତୋଷ ନୃପମଣି ଉତ୍ତମ ନବରତ୍ନ ଆଣି ତାଙ୍କୁ ଦେଲେ ପୁରସ୍କାର ରତ୍ନ କଙ୍କଣ ମଣିହାର ଅଶ୍ରୁଲୋଚନ ଚକ୍ଷୁ ବୁଜି ପୁଲକ ପୁରେ ରୁମାରାଜି ପାଣ୍ଡବ ସଙ୍ଗେ ଯେତେ ଭାବ ସଂସାରେ ସାଧିଲେ ମାଧବ ରଣେ ସାରଥି ପଣେ ରତେ ଯେ ବନବାସ ଘୋର ପଥେ ରଣୁଧର ସଖା ଗଣେ ହସ୍ତିନା ରାଜଦୂତ ପଣେ ଆସନ ଶୟନ ଭୋଜନେ ସ୍ନେହ ବାନ୍ଧବ ବନ୍ଧୁଜନେ ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହରି ସେ ଭାବେ ଘେନି ଦୃଢ଼ ଚିତେ ଲଭିଲା କୃଷ୍ଣ ପାଦ ଗତେ ପୂର୍ବପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ ସେ ପୁଣି ନିଜ କର୍ମ ବସେ ଲଭିଲା ଅଳପ ବୟସେ ତାର ଆଶ୍ଚର୍ଯ୍ୟ କଥା ଶୁଣି ସନକ କହେ ମଞ୍ଜୁବାଣୀ ଧର୍ମ ଯେ ଏକ ପାଦ ବହି ତତ୍କ୍ଷଣେ ବୃଷ ରୂପ ହୋଇ ଭୂମିକି ଦେଖି ଅନୁରୂପେ ବିଶ୍ୱାସେ ମିଳିଲା ସମୀପେ ସେ ଧେନୁ ଅତି ଦୁଃଖୀ ଅଧବଦନେ ଅଶ୍ରୁମୁଖୀ ତାର ବଦନ ଚାହିଁ ଧୀରେ ଧର୍ମ ବୋଲଇ ଅପ୍ରିୟ ଭରେ ଧର୍ମ ଉବାଚ हे ବସୁନ୍ଧରୀ ସତ୍ୟ କହ ତୋର ବିସ୍ମୟେ ମୋର ଦେହ କିବା ତନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବେଶିଲା ତୋର ଶରୀରେ କିବା ବ୍ୟାଧି ଶ୍ରବଇ ଅନ୍ତରେ ଆଶ୍ଚାଦି ବିଶେଷ ବଚନ ତୋହର ଏଣୁ ଏ ସ୍ୱଭାବେ ଯେ ଚୋର କିବା ତୋହର ମନ ବ୍ୟଥା କି ନଷ୍ଟବ ଅର୍ଥେ ତୋର ଚିନ୍ତା ଏ ବଡ଼ ଦୁଃଖୀ ଦେଖି ତୋତେ ଦୟା ବସିଲା ମୋର ଚିତେ କେବେ ତୋହର ପ୍ରାଣ ନାଶେ ସୁଖେ ବଞ୍ଚିବ ମାଂସ ଗ୍ରାସେ କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନହିବ ଭୂମି ତଳେ ଯେବେ ନ ବରସିବେ ତେବେ ଏଣୁ ଏ ପ୍ରଜା ନାଶ ଯିବେ କିବା ପୁରୁଷ ନିଜ ନାରୀ ଉପେକ୍ଷୀ ପଦ ଦାରା କରି କିବା ବାଳକ ପିତା ମାତା ଛାଡ଼ିଲେ ତୋର ମନ ଚିନ୍ତା କିବା ବ୍ରାହ୍ମଣେ ବେଦ ବାଣୀ ସାଧିବେ ଦିନ କୂଳ ଆଣି ଗ୍ରହ ନକ୍ଷତ୍ର ବନ୍ଧୁ ରାଜା କଳି ବିହିତ ଜନ ପ୍ରଜା ନିଜ ଭବନ ଛାଡ଼ି ଅନ୍ୟ ଛାଡ଼ିବେ ଦୁର୍ଗମ କାନନେ ପ୍ରାଣୀଏ ଆନ ସ୍ଥାନେ ଆସନ ଭୋଜନ ଶୟନେ କରିବେ ପର ପାକେ ମତି ପର ଯୁବତୀ ଘେନି ରତି କିବା ତୋହର ଗୁରୁ ତୋର ଖଣ୍ଡିଲା ଅବନୀର ଭାର ତାର ଚରଣ ତୋ ଉପରେ ଯେନେ ଭୂଷିତ ଅଳଙ୍କାରେ ତାର ଚରିତ ଗୁଣ ଲୀଳା କିବା ତୋ ମନ ସୁମରିଲା ତାର ବିୟୋଗେ ତୋର ଚିତେ ଚିନ୍ତା ସାଗର ମୋହଗ୍ରସ୍ତେ ଏ ଆଦି ଯେତେ ଚିନ୍ତା ଭାର କହ ଅଭିମାନ ବେଭାର କାଳତା ତୋର ଶୁଭହାରି ଯେଣୁ ଦିଶିଲୁ ହତଶିରି କାଳ ବା ତୋର ଶୁଭହାରି ଯେଣୁ ଦିଶିଲୁ ହତଶିରି କାଳ ବା ତୋର ଶୁଭହାରି ଯେଣୁ ଦିଶିଲୁ ହତଶିରି ଧର୍ମ ବୃଷଭ ବାକ୍ୟ ଶୁଣି ଧରଣୀ କହେ ମନେ ଗୁଣି ଧରଣୀ ଉବାଚ ଭକୃଷ୍ଣ ଯେତେ ପ୍ରଶ୍ନ ତୋର କହିବି ଶୁଣ ମନ ସ୍ଥିର ତୋହର ଚତୁର ଚରଣ ପ୍ରାଣୀ କି ସୁଖର କାରଣ ସତ୍ୟବଦନ ଦମ୍ଭ ଶାନ୍ତି ତ୍ୟାଗ ସନ୍ତୋଷ ମହାମତି ତପ ସମାଧି ସମଦମ ତିତିକ୍ଷା ଇନ୍ଦ୍ରିୟ ସଂଯମ ବିରକ୍ତ ଫଳ ଯେ ଐଶ୍ୱର୍ଯ୍ୟ ସତତ ସୁଖ ଜ୍ଞାନ ଦିଜ୍ୟ କୁଶଳ କାନ୍ତି ସମଭାଗ ଶୁଭ କର୍ମରେ ଯେ ଭୋଗ ପ୍ରଶସ୍ତ ଶୀତ ମହାବଳ ସ୍ଥିରୀ ଗଭୀର ଧର୍ମକୂଳ ସୁକୃତ ମାନ ଅହଙ୍କାର ଏ ସର୍ବ ତୋହର ଶରୀର ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ ମହତ ଜନ ଆଚରଣ ଆତ୍ମାର ପରମ କାରଣ ସେ ସର୍ବଗୁଣ ଷଡ଼ ଭାଗେ ଗମିଲେ ଗୋବିନ୍ଦର ସଙ୍ଗେ ଏ ସର୍ବଗୁଣ ଲୋକ ଯେତେ ସର୍ବେ ପଡ଼ିଲେ ମୋହ ଗସ୍ତେ ଏବେ ମୁଁ ଆତ୍ମାକୁ ସୁମରି ଏ ସର୍ବଗୁଣ
ଶୁଣ ମନେ ଧରି ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ ଦେବତା ଋଷି ପିତୃଗଣେ ଯେ ବର୍ଣ୍ଣାଶ୍ରମ ଆଚରଣେ ଏ ସର୍ବଧର୍ମ ଗଲା ଦୂର ମୋତେ ଛାଡ଼ିଲେ ଚକ୍ରଧର ବ୍ରହ୍ମାଦି ଦେବ ଦେବୀ ଯେତେ ନିଶ୍ଚଳ ମୋହର ଅଗ୍ରତେ ଯାର ପାଙ୍ଗ ମୁଖ୍ୟ ଶିରି ଲଭିବି ବୋଲି ଆଶ୍ରା କରି କଠୋର ତପସାଦି ବନେ ପ୍ରସନ୍ନ ଯାହାର ଚରଣେ ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାର ହୃଦয়ে ଲଭି ସ୍ଥାନ ସେ ସ୍ଥାନେ ନ ରହେ ତା ମନ ତାର ଚରଣେ କରେ ଧ୍ୟାନ କଳି ବଞ୍ଚଇ ସର୍ବବେଳେ ସେ ହରି ନିଜ ପୁରେ କଲେ ତାର ଚରଣେ ଚିହ୍ନ ଯେତେ ଦ୍ୱିଜ ଅଙ୍କୁଶ ନିଜ ଗ୍ରାତେ ତାର ଚରଣ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ନିଜ ଗାତ୍ରେ ସେ ବେଳେ ଅଳଙ୍କୃତ ଦେହି ଶୁଦ୍ଧ ସୁନ୍ଦର ବିରାଜଇ ଯେଣୁ ଛାଡ଼ିଲେ ମୋହ ମୋତେ ହରି ଦେଣୁ ଦିଶଇ ହତ ଶିରି ଅସୁର ଅକ୍ଷୋହିଣୀ ଭାର ଉଶ୍ୱାସ କଲା ଯେ ମୋହର ତାର ବିୟୋଗ ଯେବା କହି ଏ ନର ଲୋକେ ଦେହ ବହି ପ୍ରେମ ବାଳକ କର୍ମ ମାତ୍ରେ ମନକୁ ମୋହିତ ଜଗତେ ମଥୁରା ପୁର ନାରୀଙ୍କର ଭାଗ୍ୟ କେ କହିବ ଗୋଚର ତାର ଚରଣ ସୁଖ ଲାଗି ପୁଲକ ଭାବେ ସୌଭାଗୀ ସୁତ କହନ୍ତି ଅବଧାନେ ଏବେ ହୋ ଶୁଣ ମୁଁ ନିଜନେ ଏମନ୍ତ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ୍ବିଜୟ କର୍ମ ସାରି ଧର୍ମ ଧରଣୀ ସଙ୍ଗ ବଳେ ମିଳିଲା ସରସ୍ୱତୀ କୂଳେ କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ ପ୍ରଥମ ସ୍କନ୍ଦ ଅର୍ଥେ ଯେତେ ଅମୃତ କୃଷ୍ଣର ଚରିତେ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଏ 82 ପ୍ରଥମ ସ୍କନ୍ଦ ଧର୍ମ ପୃଥିବୀ ସମ୍ବାଦେ ନାମ ଷୋଡ଼ଶୋଧ୍ୟାୟ।